ହ୍ୟାଲୋ ଫ୍ରେଣ୍ଡସ୍, ଇ ପୋର୍ଟାଲ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ନୂତନ ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ। ତ ସେଥିପାଇଁ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ ଓପନ୍ ହେଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବା ଫୁଡ଼୍ ଓଡ଼ିଶା ପୋର୍ଟାଲ୍। ଫୁଡ଼୍ ଓଡ଼ିଶା ଲେଖିଦେଇ ସାରିକି ଏଣ୍ଟର୍ ମାରିଦେବେ। ଏଣ୍ଟର୍ ମାରିଦେଇ ସାରିଲା ପରେ ଆସିଯିବ ଏମିତି ww.foododisha.in। Food Odisha dot in ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ଆସିଗଲା food supply and consumer welfare department official portal ଆସିଗଲା। ତ ଏଇଠି ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ବାହାରିଲା। ଏମିତି ଆସିଲା, ନୂଆ ରେସନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଇଟା ତ ଆମେ କାଲି ଦେଖିଥିଲେ ଭିଡ଼ିଓରେ, ନୂତନ ରେସନ୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ। ଆଜି ଜାଣିବା ଡାଉନଲୋଡ଼୍ କେମିତି ହୁଏ ରେସନ୍ କାର୍ଡ଼। ତ ପ୍ରଥମେ ଆମେ କ୍ଲିକ୍ କରିବା, ଏଠି ଲେଖା ହେଇଛି ଡାଉନଲୋଡ଼୍ ରେସନ୍ କାର୍ଡ଼। ତ ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିନେବା। ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଇଗଲା। ଏଠି ଲେଖା ହେଇଛି click here download ration card. ତ ତାରି ଉପରେ କ୍ଲିକ୍ କରିନେବା। ତାପରେ କ୍ଲିକ୍ କଲା ପରେ ଆସିଗଲା ଆକ୍ନୋଲେଜମେଣ୍ଟ ନମ୍ବର ଆଉ ମୋବାଇଲ୍ ନମ୍ବର। ଆପଣ ଯେତେବେଳେ ଆପ୍ଲାଏ କରିଥିବେ ରେସନ୍ କାର୍ଡ଼, ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସେ। ଯଦି ସେ ନମ୍ବର ନାହିଁ, ଯେ ମୋବାଇଲ୍ ନମ୍ବରଟା ଆପଣ ଦେଇଥିବେ ସେଇ ନମ୍ବର, ତ ଆପ୍ଲାଏ କଲାବେଳେ ଯେ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟା ଆମେ ଏଠି ବସେଇଦେବା। ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଗୋଟେ ମୋବାଇଲ୍ ନମ୍ବର ଦେଇ ଦେଖିବା ଏବେ, ଆମେ ଟେଷ୍ଟ କରିନେବା, ଆପଣ ବି ଜାଣିପାରିବେ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦେଲା ପରେ ଲେଖା ହେଇଛି download acknowledgement receipt, download ration card. ତ ଆମ ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ଅଛି, ଘୁରୁଛି। କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ନମ୍ବରଟା ହେଇଯାଇଥିବ, ତାହେଲେ ଗୋଟେ OTP ଆସିବ। ଏଣ୍ଟର OTP ବାର ଆସିଗଲା। ଏଠି ଆପଣ ମୋବାଇଲକୁ ଯେଉଁ OTP ଆସିଥିବ, ସେ OTP ସେଇଠି ଏଣ୍ଟର କରିନେବେ। OTP enter କରିସାରିଲା ପରେ ଅଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କର ରେସନ୍ କାର୍ଡ଼ ଗୋଟେ PDF download ହେଇଯିବ। ଏଠି ଘୁରୁଛି। ଘୁରି ସାରିଲା, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଘୁରୁଛି। ଘୁରି ସାରିଲା ପରେ ଏଠି ଗୋଟେ PDF download ହେଇଯିବ, ଯେଉଁଟାକି ଆମ ରେସନ୍ କାର୍ଡ଼ PDF। ଏ ଦେଖନ୍ତୁ, ତଳେ ଗୋଟେ ଡାଉନଲୋଡ଼୍ ଅପସନ୍ ଆସିଗଲା, ଲେଖା ହେଇଛି ରେସନ୍ କାର୍ଡ଼ PDF। ତାହାରି ଉପରେ କ୍ଲିକ୍ କରିନେବା ଏବେ। ତାପରେ କ୍ଲିକ୍ କରିନେଇକି ଓପନ୍ କରିଦେବା। ଓପନ୍ କରିଦେଲେ ଆସିଗଲା ଆମ ନୂଆ ରେସନ୍ କାର୍ଡ଼ ଆସିଗଲା। ଏଇଭଳି ଭାବରେ ଆପଣ ରେସନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରୁ। ମାତ୍ର କିଛି ମିନିଟ୍ ଭିତରେ ଆପଣ ରେସନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଆଉ ଏ ଅଫିସ୍ ସେ ଅଫିସ୍ ଯିବାକୁ ପଡ଼ିବ ନାହିଁ। ଏବଂ ନେକ୍ସଟ ଭିଡ଼ିଓ ଆମର ଆସିବ କେମିତି ଏଡ଼ିସନାଲ୍ କରାଯାଏ, ଆପଣ ମେମ୍ବର ଆଡ଼୍ କରିବେ। ସେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ।